ଜୟ ମା ଦକ୍ଷିଣକାଳୀ। ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome back to ଆଜିର ମିନି ବ୍ଲଗ୍। ତ ଆଜି ସକାଳୁ ସକାଳୁ ଆମେ ବାହାରି ଯାଇଥିଲୁ, ଦେଖିପାରୁଥିବେ। ତ ଆମେ କୁଆଡ଼େ ଯାଉଛୁ ତ ଭିଡ଼ିଓର ଶେଷରେ ଆପଣମାନେ ଜାଣିପାରିବେ। ତ ଯେହେତୁ ଆମେ ଯାଉଛୁ, ଦେଖନ୍ତୁ, ଏଇଟା ମାଟି ରାସ୍ତାଟା ଆଉ ଏଠି ବହୁତ ରାସ୍ତା ଅଛି। ଦେଖନ୍ତୁ, କେତେ ବାଟ ଯିବାକୁ ଅଛି ମାଟି ରାସ୍ତାରେ, କେବଳ ମାଟି, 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 ମାଟି। ତ ଏ ମାଟି ରାସ୍ତା ଦେଇକି ଆମେ ଶେଷ ଯାଏଁ ଯିବା। ତ ଆମେ ଯାଉଛୁ ଆଉ ରାସ୍ତାର ଦୁଇ ସାଇଡ଼ରେ ଦେଖିପାରୁଥିବେ, ବାଡ଼ିରେ ସାଲୁକନା ଦେଇକି ଅଛି। ତ ରାସ୍ତାର ଦୁଇ ପାର୍ଶ୍ୱରେ ଏମିତି ଅଛି, ଦେଖିପାରୁଥିବେ, ବହୁତ ବାଟ ଏମିତି ରହିଛି। ତ ଏତେ ବାଟ ଯିବାର ପରେ ଆମର ପାଖାପାଖି ବାଟ ସରିଛି। ଆମେ ଯେଉଁଠିକି ଯିବାକୁ ଆସିଛୁ, ତ ସେ ପାଖକୁ ଆସିଲୁଣି ହେରି। ଦେଖନ୍ତୁ, ଏଠି ଘୋଡ଼ା ବି ଅଛନ୍ତି। ଯଦି ଆପଣମାନେ ଯାଇପାରୁନାହାନ୍ତି, ତାହେଲେ ଆପଣମାନେ ଚାହିଁଲେ ଘୋଡ଼ା ବି ବସିକି ଯାଇପାରିବେ। କିନ୍ତୁ ଆମେ ପାଦରେ ଚାଲି ଚାଲିକା ଯାଇଥିଲୁ, ତ ଆପଣମାନେ ବି ପାଦରେ ଚାଲି ଚାଲି। ତ ପାଖାପାଖି ଆମେ, ଦେଖନ୍ତୁ, ଆସି ପହଞ୍ଚିଗଲୁ ମାଆଙ୍କ ଜାଗାରେ। ତ ଇଏ ମା, ବହୁତ ସୁନ୍ଦର ଦେଖାଯାଉଛନ୍ତି ମା। ତ ତାପରେ ଆମେ ପାହାଡ଼ ଉପରକୁ ଯାଉଛୁ। ଦେଖୁଥିବେ, ପାହାଡ଼ ଉପରକୁ ଯିବା ବେଳେ ବି ଏମିତି ସାଲୁକନା ସବୁ ଅଛି। ତ ଦେଖନ୍ତୁ, ଆମେ ଆସିଲୁଣି ହେରି। ତ ଅପେକ୍ଷାର ଅନ୍ତ ସରିଛି, ଆମେ ମାଆଙ୍କ ପାଖକୁ ଆସିଛୁ ହେରି। ଗଛରେ ବି ଏମିତି ସାଲୁକନା ଦିଆ ହେଇକି କରାହେଇଛି। ମାନସିକ ସବୁ, ଯାହାର ଯାହା ମାନସିକ ଥିଲା, ସେ ସବୁ କରନ୍ତି ଏମିତି। ତ ମୁଁ ଏଠି କିଛି ତ ମାନସିକ କରିନି, କିନ୍ତୁ ମୁଁ ଯାଇକି ଦେଖୁଛି କିଏ କ'ଣ କରୁଛି, କେମିତି ସବୁ। ମୁଁ ଏଠି ଯାଇକି ଟିକେ ତଦାରଖ କରିଦେଉଥିଲି। ତାପରେ ମୋର ନଜର ପଡ଼ିଲା, କ୍ୟାମେରା ଇଆଡ଼େ ଅଛି। ତ ମୁଁ ଆଉ କିଛି କହିଲିନି, ଚୁପଚାପ ପଳେଇ ଆସିଲି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ଜାଗାଟା। ତ ପାହାଡ଼ ଉପରେ ଯେହେତୁ ଅଛି, ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ। ସାଲୁକନା ଦ୍ୱାରା ବି ମାଆଙ୍କ ପାଖକୁ ଆସୁଛୁ ନା, ତ ସେଇଟା ବି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଲୋକଙ୍କର ଗହଳି ବି ବହୁତ ଅଛି, ବହୁତ ଲୋକ ଆସୁଛନ୍ତି, ଯାଉଛନ୍ତି। ଇଏ ବି ଦେଖନ୍ତୁ ମା। ତ ଆମେ କୁଆଡ଼େ ଆସିଛୁ, ଆପଣମାନେ ଜାଣିପାରୁଥିବେ। ମୁଁ ଆପଣଙ୍କୁ କହିଥିଲି, ଭିଡ଼ିଓ ଶେଷରେ ଆପଣମାନେ ଜାଗା ଦେଖିଲେ ଜାଣିପାରିବେ। ତ ଇଏ ହେଉଛି ନୟାଗଡ଼, ନୟାଗଡ଼ ଜିଲ୍ଲାରେ ଅବସ୍ଥିତ ମା ବୈଷ୍ଣବୀ ଦେବୀ ମନ୍ଦିର, ଯେଉଁଟାକି ପୁରା ପାହାଡ଼ ଉପରେ। ତ ଦେଖନ୍ତୁ, ଆମେ ପାହାଡ଼, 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 କେତେ ପାହାଡ଼କୁ ଆସିଲୁଣୁ। ତ ଏଠିକି ଆସିଲା ବେଳକୁ ବି ଲୋକଙ୍କର ଗହଳି ହେଇଯାଇଛି। ଦେଖୁଥିବେ କେତେ ଲୋକ। ତ ଯେହେତୁ ଭିତରେ ଫୋନ୍ ଆଲାଉ ନାହିଁ, ତ ମୁଁ ଜଷ୍ଟ ଟିକେ ବାହାରୁ ଭିଡ଼ିଓଟା କରିଦେଇଛି ଏମିତି ଏମିତି ହେଇକି। ତ ତାପରେ ଆମେ ପଳେଇ ଆସିଛୁ, ଦେଖନ୍ତୁ, ଜଙ୍ଗଲ ଦେଇକି ଉପରେ ଠାକୁର ଯେଉଁ ଅଛନ୍ତି ତାଙ୍କ ପାଖକୁ। ଦେଖନ୍ତୁ, କେତେ ଜଙ୍ଗଲ ଆଉ ଲୋକମାନେ ଯିବା ଆସିବା କରୁଛନ୍ତି। ବହୁତ ଲୋକ ଆସୁଛନ୍ତି, ଯାଉଛନ୍ତି ଏଠିକି ବି। ତ ଆପଣମାନେ ଭାବୁଥିବେ କି ମା ବୈଷ୍ଣବୀ ଦେବୀଙ୍କ ପାଖକୁ ଗଲେ କେବଳ ମା ବୈଷ୍ଣବୀ ଦେବୀଙ୍କୁ ଦେଖିବେ ଆଉ ତାଙ୍କ ଛଡ଼ା ଆଉ କାହାକୁ ଦେଖିପାରିବେନି, ତ ଏଇଟା ଭୁଲ କଥା। ତ ବୈଷ୍ଣବୀ ଦେବୀଙ୍କ ପାଖକୁ ଆସିଲେ ମା ବୈଷ୍ଣବୀ ଦେବୀଙ୍କୁ ଦେଖିବା ସହିତ ପ୍ରଭୁ ଶିବ ଶଙ୍କରଙ୍କର ଅଲଗା ଠାକୁରଙ୍କୁ ବି ଆପଣ ଦେଖିପାରିବେ, ଯିଏକି ପୁରା ପାହାଡ଼ ଉପରେ ଅଛନ୍ତି। ତ ଦେଖନ୍ତୁ, ବହୁତ ରାସ୍ତା ଅଛି ଏମିତି ମାଟିରେ, ଜଙ୍ଗଲରେ ଯେହେତୁ ଅଛି ଏଇ ମନ୍ଦିରଟା। ତ ଦେଖନ୍ତୁ, ତ ଆମେ ପାହାଡ଼ ଉପରକୁ ଯାଉଛୁ ପାହାଚ ଚଢ଼ି ଚଢ଼ି। ଗୁଡ଼ାଏ ପାହାଚ ଅଛି ଏମିତି, ଟିକେ କଷ୍ଟ ଲାଗିବ, ହେଲେ ଆପଣମାନଙ୍କୁ ଜାଗାଟା ବହୁତ ଭଲ ଲାଗିବ। ପାହାଡ଼ ଉପରେ ଯେହେତୁ ଅଛି, ତ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଆପଣମାନେ ଜାଣିଥିବେ, ନୟାଗଡ଼ରେ ଯାହା ବି ସବୁ ଜାଗା ଅଛି, ସବୁ ପାହାଡ଼ ଉପରେ ଅଧିକାଂଶ ଜାଗା ଅଛି। ତ ପାହାଡ଼ ଉପରକୁ ଆପଣମାନଙ୍କୁ ଯିବାକୁ କଷ୍ଟ ଲାଗିପାରେ, କିନ୍ତୁ ଜାଗା ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଆଉ ଆପଣ ଚାହିଁଲେ ବି ବହୁତ ସାରା ଫଟୋ ହେଇକା ଉଠେଇ ପାରିବେ। ଭ୍ୟୁ ବି ବହୁତ ସୁନ୍ଦର ଆସିବ ପାହାଡ଼ ଉପରେ ଯେହେତୁ। ତ ଦେଖନ୍ତୁ, ପାହାଚ ବହୁତ ସାରା ଅଛି। ଆଉ ଏରା ନା ପୁରୁଣା ପାହାଚ ଗୁଡ଼ା, ଦେଖିକି ଜାଣିପାରୁଥିବେ। ବଡ଼ ବଡ଼ ପଥରରେ ଓସାରିଆ ଲେଖାଏଁ ପାହାଚ ହେଇଛି। ବହୁତ ସାରା ପାହାଚ ଅଛି। ତ ଏତେ ପାହାଚ, ଗୁଡ଼ାଏ ଗୁଡ଼ାଏ ସବୁ ପାହାଚ ଅଛି। ତ ଲୋକମାନେ ଯାଉଛନ୍ତି, ଆମେ ବି ଯାଉଛୁ, ଦେଖନ୍ତୁ। ତ ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ତ ଦେଖନ୍ତୁ, ଆମେ ଆସିଲୁ ହେରି। ଏଇ ଦେବତା ଉପରେ ଅଛନ୍ତି। ତ ୟାଙ୍କ ନାଁ ତ ମୁଁ ଜାଣିନି। ଯଦି ଆପଣମାନେ କିଏ ଜାଣିଥିବେ, ତାହେଲେ କମେଣ୍ଟରେ କହିବେ। ତ ଇଏ ମୁଁ ଆପଣଙ୍କୁ କହୁଥିଲି ନା, ଉପରେ ରହିକି ଭ୍ୟୁ ବହୁତ ଭଲ ଲାଗେ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଭିଡ଼ିଓ ବି ଦେଖାଉଛି। ତ ଉପରେ ରହିଲେ ଭିଡ଼ିଓର ଭ୍ୟୁଟା କେତେ ମସ୍ତ ଆସେ। ପାହାଡ଼ ଉପରେ ଭ୍ୟୁଟା କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି କେବେ ଆସନ୍ତୁ, ବୁଲିକି ଯାଆନ୍ତୁ। ଯଦି ବି ଆପଣମାନେ କିଏ ଆସିଛନ୍ତି ମା ବୈଷ୍ଣବୀ ଦେବୀଙ୍କ ପାଖକୁ, ତାହେଲେ ଆପଣମାନେ ମୋତେ କମେଣ୍ଟରେ ବି କହିପାରିବେ। ତ ଯଦି ବି ଆସିନାହାନ୍ତି, ଆସନ୍ତୁ, ବୁଲିକି ଯାଆନ୍ତୁ। ଆଗରୁ ତ ବହୁତ ଲୋକ ଆସୁଛନ୍ତି, ଯାଉଛନ୍ତି, ଏବେ ବି ବହୁତ ଲୋକ ଆସୁଛନ୍ତି, ଯାଉଛନ୍ତି। ତ ଆପଣମାନେ ବି ଆସନ୍ତୁ, ଜାଗା ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ତ ଦେଖୁଥିବେ, ଏବେ କେହି ବି ଗହଳି ନଥିଲେ, ଟିକେ ଜଷ୍ଟ ପରେ କେତେ ଲୋକ ଗହଳି ହେଇଗଲେ। ତ ରଖୁଛି, ଜୟ ଜଗନ୍ନାଥ। ଦେଖା ପୁଣି।